ଅପରେସନ୍ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ସୁବର୍ଣ୍ଣପୁର ପୌର ପରିଷଦର ମିଳିତ ଉଦ୍ୟମରେ ଅପରେସନ୍ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ପ୍ରଶାସନର ବିଭିନ୍ନ କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତାଙ୍କ ସମେତ ଶହ ଶହ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହୋଇ ଏକ ବାଇକ୍ ଶୋଭାଯାତ୍ରା ସ୍ଥାନୀୟ ରୟାଲ ପଡ଼ିଆଠାରୁ ବାହାରି ଟାଉନ୍ ହଲ୍ ପର୍ଯ୍ୟନ୍ତ ଯାଇଥିଲେ। ଏହି ପରାକ୍ରମ ଶୋଭାଯାତ୍ରାକୁ ଜିଲ୍ଲାପାଳ ଅନ୍ୟା ଦାସ ଓ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆତଙ୍କବାଦୀଙ୍କ ଆକ୍ରମଣରେ ପେହେଲଗାମର ମୃତ୍ୟୁବରଣ କରିଥିବା ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁର ବଦଲା ପାଇଁ ଭାରତ ସରକାରଙ୍କ ଆରମ୍ଭ କରିଥିଲେ ଅପରେସନ୍ ସିନ୍ଦୁର। ସ୍ଥଳସେନା, ଜଳସେନା, ବାୟୁସେନା ଏହି ସିନ୍ଦୁର ଅପରେସନରେ ସାମିଲ ହୋଇ ଭାରତ ପାଇଁ ଗର୍ବ ଓ ଗୌରବ ଆଣିବା ସହ ସାରା ବିଶ୍ୱରେ ଆତଙ୍କବାଦୀ ଶେଷ ପାଇଁ ଏକ ଆହ୍ୱାନର ମାର୍ଗ ଦର୍ଶକ ସାଇଛନ୍ତି। ତେଣୁ ସେନାଙ୍କ ପରାକ୍ରମରେ ଭାରତ ଗର୍ବିତ ମନେକରି ଅପରେସନ୍ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।